ମୁଁ ଚିଠି ଲେଖିଛି ପ୍ରିୟର ବୋଦା ପାଖକୁ। ପ୍ରିୟର ଅବିନାଶ, ଆଶା କରେ ତୁ ଭଲରେ ଥିବୁ। ଶୀତ ଦିନ କିପରି କଟିଲା ଭିଡ଼ିଓ ମାଧ୍ୟମରେ ତୋତେ ଜଣାଇବାକୁ ଚାହୁଁଛି। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇବୁ। ଏଲିକୁ ମୋର ସ୍ନେହ ଦେବୁ। ଦିହି ପରେ ବହୁତ ଜୋରସେ ଇଚ୍ଛା ହେଲା ଗରମ ଗରମ ପକୁଡ଼ି ସାଙ୍ଗେ ଜଲେବି ଖାଇବାକୁ। ସେଥିପାଇଁ ମୁଁ ଚାଲିଲି ନୟାପଲ୍ଲୀ ଆଇଡି ମାର୍କେଟ ପାଖେ ଥିବା ଭାଇନାଙ୍କ ଦୋକାନକୁ। ପକୁଡ଼ି ଖାଇବା ସମୟରେ ଦେଖିବାକୁ ପାଇଲି ତୋର 2 ଜଣ କଲିଗ ଆସିଛନ୍ତି। ତାଙ୍କ ସହିତ କଥା ହଉ ହଉ ଜାଣିବାକୁ ପାଇଲି ଯେ ତୁ ଅଫିସ ଆସିଛୁ। ଗରମ ଗରମ ପକୁଡ଼ି ସାଙ୍ଗେ ଆମେ ଗରମ ଗରମ ଜଲେବି ବି ଖାଇଲୁ। ଗୋଲ ଗୋଲ ଜଲେବି ତ ତୁ ଖାଇଥିବୁ, ସେଥିପାଇଁ ମୁଁ ଭାବିଲି ତୋ ପାଇଁ କିଛି ୟୁନିକ୍ ଷ୍ଟାଇଲରେ ଜଲେବି ପଠେଇବି। ଭାଇଙ୍କୁ କହିଲି, ଭାଇ ବୋଦାକୁ ELLY ବହୁତ ପସନ୍ଦ। ଭାଇ ମୋ ଇନଷ୍ଟ୍ରକ୍ସନ୍ ଫଲୋ କରିକି ନ୍ୟୁ ଷ୍ଟାଇଲରେ ବନେଇବାକୁ ଚାଲିଲେ ଏଲି। ମୁଁ କହିଲି, ଭାଇ ଯଦି ଏଇଟା ଭଲସେ ବନିଗଲା ଦେନ୍ ନେକ୍ସଟ ଏଇ ବିଜନେସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଭାଇ କହିଲେ ଠିକ୍ ଅଛି, ଲେଟ୍ସ ସି କେମିତି ହେଉଛି। ଆରେ ଇଏ ତ ବହୁତ ଭଲସେ ହେଇଗଲା। ଏଲି ଏକଦମ ରେଡ଼ି। ଏଲିକୁ ଭଲସେ ଗରମରେ ଛାଣିକି ଏବେ ନେଇକି ଗରମ ଗରମ ଶିରାରେ ପକାଇଦେବା। ଭାଇ ନେଇକି ଭଲସେ ନେଇକି ଗରମ ଗରମ ଶିରାରେ ନେଇକି ପକାଇଦେଲି। ଆଉ ଆମ ଏଲି ଏକଦମ ରେଡ଼ି। ଦେନ୍ ମୁଁ ତାଙ୍କ କଲିଗ୍ସଙ୍କ ହାତରେ ପଠାଇଦେଲି ସରପ୍ରାଇଜ୍। ବୋଦା ବୋଧେ ଦେଖିକି ବହୁତ ଖୁସି ହେଇଥିବ। ଆଶା କରେ ମୋ ଭିଡ଼ିଓ ଦେଖିକି ତାର ରିପ୍ଲାଏ ଦେବୁ। ଇତି ତୁମର ସ୍ନେହର ମିତ୍ର ମୋନାଲିସା।